ରାଜ୍ୟରେ 7000 ଟପିଲା କୋଭିଡ୍ ମୃତ୍ୟୁ ସଂଖ୍ୟା, ପୁଣି 68 ଜୀବନ ନେଲା ମହାମାରୀ। ସେପଟେ 24 ଘଣ୍ଟାରେ 720 ନୂଆ ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 279 ଚିହ୍ନଟ। ଅଲମ୍ପିକ୍ସ ପରେ ପାରାଅଲମ୍ପିଆନ୍ସକୁ ଉତ୍ସାହିତ କରିବେ ପ୍ରଧାନମନ୍ତ୍ରୀ। ଭିସିରେ ଖେଳାଳିଙ୍କୁ ମୋତି ଦେବେ ବିଜୟର ମନ୍ତ୍ର। 24ରୁ ଟୋକିଓରେ ଟକ୍କର, 9 ବିଭାଗରେ ଭାରତର 54 ଖେଳାଳି। ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍କୁ ଓଡ଼ିଶାରେ ଦିଆଯିବ ସମ୍ବର୍ଦ୍ଧନା। ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ, ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତ ଲୋକସେବା ଭବନ। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ସୁରକ୍ଷା ପାଇଁ ରାଜଧାନୀରେ ସୁରକ୍ଷା କଡ଼ାକଡ଼ି। ଅସମ୍ଭାଳ ଆଫଗାନିସ୍ତାନକୁ ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ନାଗରିକଙ୍କ ସୁରକ୍ଷା ଓ ଅଧିକାର ପାଇଁ ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ। ଯୁଦ୍ଧ ଏବଂ ହିଂସା ଛାଡ଼ି ନୂତନ ସରକାର ଗଠନ କରିବାକୁ ତାଲିବାନକୁ ପରାମର୍ଶ। ସେପଟେ କାବୁଲରେ ଫସିଛନ୍ତି 18 ଭାରତୀୟ। ଅଗଷ୍ଟ 19-22 ଯାଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ। ରାଜ୍ୟରେ ରୁଷା ପାଣ୍ଠି ବିନିଯୋଗର କରିବେ ସମୀକ୍ଷା। ଉଚ୍ଚ ଶିକ୍ଷାମନ୍ତ୍ରୀ ଅଧିକାରୀଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କରୋନା ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ରପ୍ତାନୀ ଉପରେ ପ୍ରତିବନ୍ଧକ। ତୃତୀୟ ଲହରର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଆଗୁଆ ପଦକ୍ଷେପ। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍, ଏକ୍ସପୋର୍ଟ ପୂର୍ବରୁ ନେବାକୁ ହେବ ଡିଜିଏଫ୍ଟିର ଅନୁମତି। ବିଜୁଳି ଦର ବୃଦ୍ଧି ନେଇ ବଢ଼ୁଛି ଅସନ୍ତୋଷ। ବିଦ୍ୟୁତ୍ ବଳକା ରାଜ୍ୟ ହୋଇ ବି ଅଧିକ ବିଲ୍ ଦେଉଛନ୍ତି ଓଡ଼ିଶାର ଉପଭୋକ୍ତା। ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଦରକୁ ବି ବିରୋଧ। ଦେଖିବା ଅର୍ଗସ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଶିଳ୍ପୀ ସରିତା ପେନ୍ସିଲ ଓ ବାଲିରେ ଦେଉଛନ୍ତି ଜାଦୁକରୀ ସ୍ପର୍ଶ। ଏବେ ଚିତ୍ରକଳାକୁ ମିଳିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ମାସ୍କ ବ୍ୟବହାର ନେଇ ବାଲି ଓ ଥର୍ମୋକଲ୍ ମୂର୍ତ୍ତି ଜରିଆରେ ବାର୍ତ୍ତା।